ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସର୍ବପ୍ରଥମେ ମୋ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କ ଲୋକମାନେ, ଆଜି ଯେଉଁ ବିଷୟଟି ଆମେ ଆଲୋଚନା କରିବା, ତାର ଶୀର୍ଷକ ରହିଅଛି ବଞ୍ଚାଇ ରଖିବାର ଉଦ୍ଦେଶ୍ୟ। ପ୍ରିୟମାନେ, ଆଜି ଆମେ ଆପଣ ଏବଂ ମୁଁ ବଞ୍ଚିବାର ମେନ୍ କାରଣ ହେଉଛି, ଈଶ୍ୱରଙ୍କର ବାକ୍ୟ ଲେଖାଯାଏ ପ୍ରେରିତ ପୁସ୍ତକ ତାର 17 ଅଧ୍ୟାୟ ତାର 26 ପଦ ଅନୁସାରେ। ସେଇଠି ପ୍ରିୟମାନେ, ଆପଣଙ୍କୁ ଏବଂ ମୋତେ ପରମେଶ୍ୱର ବା ପ୍ରଭୁ ଆପଣଙ୍କୁ ଏବଂ ମୋତେ ତାଙ୍କ ସୀମା ମଧ୍ୟରେ ସ୍ଥିର କରି ରଖିଥିଲେ। ପ୍ରଭୁଙ୍କର ସୀମା ମଧ୍ୟରେ ଆପଣ ଏବଂ ମୁଁ ସ୍ଥିର ଭାବରେ ପ୍ରଭୁ ରଖିଥିବାରୁ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବାକୁ ପ୍ରଭୁ ଦେଲେ ନାହିଁ। ଗୀତ ସଂହିତା 66 ଅଧ୍ୟାୟ 9 ପଦ ଅନୁସାରେ ପଢିବା, ପ୍ରଭୁ ଆପଣଙ୍କୁ ଏବଂ ମୋତେ, ପ୍ରଭୁ ଆପଣଙ୍କ ଶରଣକୁ ଏବଂ ମୋର ଶରଣକୁ ପ୍ରଭୁ ବିଛୁଡ଼ିତ ହେବା ପାଇଁ ଦେଲେ ନାହିଁ। ତେଣୁ ଆପଣ ଏବଂ ମୁଁ ଆଜି ଆମେ ସୁରକ୍ଷିତରେ ଅଛୁ। ଆମେ ଆୟୁବ ପୁସ୍ତକ ତାର 10 ଅଧ୍ୟାୟ ଯଦି ଆମେ 12 ପଦରେ ପଢିବା, ସେଇଠି ଆପଣଙ୍କୁ ଏବଂ ମୋତେ ପ୍ରଭୁ ଜୀବନ ଦେଲେ ଆଉ ଅନୁଗ୍ରହ କଲେ। ଆମେ ଆୟୁବ ପୁସ୍ତକ 12 ଅଧ୍ୟାୟ 10 ପଦରେ ପଢିବା, ପରମେଶ୍ୱରଙ୍କ ହସ୍ତରେ ଆପଣଙ୍କର ଶ୍ୱାସ ବାୟୁ ଥିଲା, ମୋର ଶ୍ୱାସ ବାୟୁ ଥିଲା, ଯାହା ଫଳରେ ଆମେ ଶ୍ୱାସ ବାୟୁରେ କୌଣସି ପ୍ରକାର ସମସ୍ୟାରେ ଆମେ ଗତି କରିନୁ। ଯଦି ଆମେ ଆୟୁବ ପୁସ୍ତକ 10ର 12 ପଦରେ ପଢିବା, ସେଇଠି ଲେଖାଯାଇଛି, ପରମେଶ୍ୱର ଆପଣଙ୍କୁ ଏବଂ ମୋତେ ସେ ତତ୍ତ୍ୱାବଧାନ କରିଅଛନ୍ତି। ସେ ଆପଣଙ୍କ ପ୍ରତି ସେ ଦାୟିତ୍ୱ ନେଇଛନ୍ତି, ଯାହା ଫଳରେ ଆପଣ କୌଣସି ପ୍ରକାର ସମ୍ମୁଖୀନ ହେବା ପାଇଁ ପ୍ରଭୁ ଆପଣଙ୍କୁ ଏବଂ ମୋତେ ଦେଇନାହାନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ଆଉ ପ୍ରଭୁଙ୍କର ଲୋକମାନେ, ଆୟୁବ 33ର 4 ପଦ ଅନୁସାରେ ପରମେଶ୍ୱର ଆପଣଙ୍କୁ ଏବଂ ମୋତେ ନିଶ୍ୱାସ ପ୍ରଶ୍ୱାସ ଦେଇଅଛନ୍ତି। ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ନିଶ୍ୱାସ ପ୍ରଶ୍ୱାସରେ ଅଟକି ମରିଯାଉଛନ୍ତି, କିନ୍ତୁ ଆପଣଙ୍କୁ ଏବଂ ମୋତେ ପ୍ରଭୁ ସୁନ୍ଦର ଭାବରେ ନିଶ୍ୱାସ ପ୍ରଶ୍ୱାସ ଦେଇଛନ୍ତି। ବର୍ଷ ସାରା ଆମମାନଙ୍କ ଜୀବନକୁ ପ୍ରଭୁଙ୍କ ନିମନ୍ତେ ଡେଡିକେଟ କରିବା ପାଇଁ ଚେଷ୍ଟା କରିବା, ତେବେ ନିଶ୍ଚୟ ପ୍ରଭୁ ଆପଣଙ୍କୁ ଏବଂ ମୋତେ ଏ ବର୍ଷ ସାରା ମଧ୍ୟ ପ୍ରଭୁ ଆପଣଙ୍କୁ ତାଙ୍କର ଅନୁଗ୍ରହ ଏବଂ ଆଶୀର୍ବାଦ ଦ୍ୱାରା କଳେଇ ନେବେ। ପ୍ରଭୁ ସଂକ୍ଷିପ୍ତ ବାକ୍ୟ ପ୍ରତି ଆପଣଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। ପ୍ରେସ୍।